ତୁମ ସତ କଥା ଭାଇ, ଆମେ ମୁଁ ଜଣେ ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ, ଏମ୍ଏଲ୍ଏ ସାରସକଣା, ଯେଉଁ ଅଞ୍ଚଳରୁ ଆଜି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପଦକୁ ଅଳଙ୍କୃତ ହେବାକୁ ଯାଉଛନ୍ତି, ସେଇ ଅଞ୍ଚଳରୁ ମୁଁ ଜଣେ ରନିଂ ଏମ୍ଏଲ୍ଏ। ଆମେ ସବୁ ଉତ୍ସାହିତ ଅଛୁ ଆଜି ମୟୂରଭଞ୍ଜରେ, ବହୁତ ଖୁସିର ମାହୋଲ ଅଛି। ତା ସହିତ ଭୁବନେଶ୍ୱରରେ ମଧ୍ୟ, କେବଳ ଭୁବନେଶ୍ୱର ମୟୂରଭଞ୍ଜ ନୁହଁ, ଓଡ଼ିଶା ସାରାରେ ସମସ୍ତ ଓଡ଼ିଶାବାସୀ ଆଜି ଆନନ୍ଦରେ ଉଲ୍ଲାସିତ ହେଉଛନ୍ତି। ନାଚ ଗୀତର ମାହୋଲ ହେଲାଣି, ଅଲରେଡ଼ି ଅଳ୍ପ ସମୟର ବାକି ଅଛି ରେଜଲ୍ଟ ଡିକ୍ଲେୟାର ହେବାର, ଏବଂ ଆମେ ବହୁତ ଖୁସିରେ ଅଛୁ ଏବଂ ଆଶା ବି ରଖିଛୁ ଗୋଟିଏ ଓଡ଼ିଆ ଆଦିବାସୀ ମହିଳା ପ୍ରଥମ ମହିଳା ଯିଏକି ରାଷ୍ଟ୍ରପତି ପଦବୀରେ ଅଳଙ୍କୃତ ହେଉଛନ୍ତି ଓଡ଼ିଶାରୁ, ଏବଂ ଓଡ଼ିଶାରେ ଯେଉଁ ଅବହେଳିତ କାର୍ଯ୍ୟକ୍ରମ ଅଛି ସବୁଯାକ ଏହା ଭିତରେ ପୂରଣ ହେବ ବୋଲି ଆମ ଭିତରେ ଆଶା ଏବଂ ବିଶ୍ୱାସ ଅଛି। ଏକତରଫା ଭାଇ, ଅଲରେଡ଼ି ଏମ୍ପି ଭୋଟ୍ ଗୁଡ଼ାକ କାଉଣ୍ଟିଂ ସରିଛି, 2 ଲକ୍ଷରୁ ବେଶୀ ଭୋଟ୍ ମାର୍ଜିନ୍ରେ ଏମ୍ପି ଭୋଟ୍ରେ ଆଗୁଆ ଥିଲେ, ଏବେ ଏମ୍ଏଲ୍ଏ ଭୋଟ୍ କାଉଣ୍ଟିଂ ଆରମ୍ଭ।